ଆଉ ଗୋଟେ ବ୍ଲଗ୍କୁ ନୂଆ ସ୍ୱାଗତ କରୁଛି। ଆଉ ଆଜି ଦେଖିବେ ମୁଁ ଯାଇଥିଲି ଗୋଟେ ନୂଆ ଜାଗା, ଜାଗାଟା ହେଉଛି ପାତିହିଞ୍ଜା। ତ ଦେଖିବେ ସେଠି ଆଦିବାସୀ ମେଳା କି ନାଚ, ଫାର୍ଷ୍ଟ ଟାଇମ୍ ସୁଟ୍ କରିଛି ମୁଁ ସେଇଟା। ତ ଦେଖିବେ କେମିତି ହେଇଛି, ଆଉ ଲେଟ୍ସ ଏନ୍ଜୟ କରିବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଖାଲି ତାଙ୍କର ନାଇଁ, ଆଉ ଅଧିକା ଧରି
ରାତିରେ ଟିକେ ଆସିବା ଯାତ୍ରା ଦେଖିଥିଲି ଆମେ ରାତିରେ ଏଇଟା ଆପଣ ଭଜନ ଇଏ କମ୍ପଡ଼ି ଯାତ୍ରା ଏଇଟା ନାହିଁ ବଢ଼ିଆ ଯିବାଟେ ପୁରାଟା ଉଠେଇ ଦେଇକି ବାସ୍